ପଠଉଥିବ ପରିବା ରାଖିଛୁ ନା ପରିବା ଆଣିଛ? ପରିବା ନିଅ ପରିବା ନିଅ ପରିବା ନାହିଁ ଖାଲି ଡାକୁଛ। ପରିବା ନିଅ ପରିବା କେତେ ଟମାଟୋ କିଲୋ 50 ଟଙ୍କା ଦେଲ ନିଅ ନିଅ ପରିବା ନିଅ ପରିବା ବାଇଗଣ କିଲୋ କେତେ ବାଇଗଣ କିଲୋ ଏବେ 300 ଟଙ୍କା ହେଇଗଲାଣି ନେ ନେ ଏଇଟା देखा याडे आज के कौन आसीबे ना कौन बधा आज के आसीबे ना मु देखे परिबा कोन हलाणी पचिया दो ओरे भूख गलाणी ओरे पची गलाणी पर समझ देना को गलाणी मुंडा